ଗୁମ୍ଫାକୁ ପହଞ୍ଚି ଗଲୁଣି, ଋଷିମାଳ ଗୁମ୍ଫାକୁ ପହଞ୍ଚି ଗଲୁଣି ସାଙ୍ଗମାନେ। ଆଉ ପୁରା ଟିକେ ପୁରା ଆଉ ଅଳ୍ପ ବାଟ ରହିଯାଇଛି। ଆପଣ ଦେଖୁଥିବେ, ଏଇ ପଥର ଅଛି ଏଇଠୁ। ହଁ, ଏଇଠି ଗୁମ୍ଫା ଦେଖାଯାଉଛି। ଏଥର ଗୁମ୍ଫାର ତଳ ଦେଖିବା। ବିଦେଶୀ ମାଲ ବି ଆଡ଼କୁ ପହଞ୍ଚୁଛି। ଗୁମ୍ଫା ଏଇଠି ଏମିତି ଅଛି। ଭୟ ଲାଗିବ ସାଙ୍ଗମାନେ। ଏଇଟା ଋଷିମାଳର ଗୁମ୍ଫା। ଏମିତି ସେପଟକୁ ଅଛି, ଆହୁରି ଭିତରକୁ ଭିତରକୁ ଅଛି। ଭୟ ଲାଗୁଛି ମୋତେ। ଆଚ୍ଛା। ଏଠି କ'ଣ କ'ଣ ଏମିତି ଏମିତି ଭୟ ଲାଗୁଛି ଆପଣମାନଙ୍କୁ। ଏଇ ଗୁମ୍ଫା ଦେଖିକି ଆପଣଙ୍କୁ ଆଉ ଅଲଗା ଗୁମ୍ଫାକୁ ଏମିତି ସବୁ ଥାଏ। ପୁଣି ଆଗରେ ଗୁମ୍ଫା ସବୁ ଦେଖ ଭିତରେ। ଆଚ୍ଛା, ଆଗକୁ ଯିବା। ହଁ ବାବା, ଏଇଟା ମୁଁ ଭାବୁଛି ଆଗରୁ ପାଣି ଫାଣି ଏରିଆ ଥିଲା, ସମୁଦ୍ର ଇଆଡ଼େ ଥିଲା କେଉଁ ଯୁଗରେ। ସମୁଦ୍ର। ହଁ। ତ ବାବା ଆମର ଯାହା କହିବେ। ଆଉ ପୂର୍ଣ୍ଣ ବାବା ଆସିଛନ୍ତି ଆମର ଋଷିମାଳ ପାହାଡ଼ ଇଏ ଗୁମ୍ଫାକୁ। ଏ ଗୁମ୍ଫାକୁ କ'ଣ ସନ୍ଧାନ କରିକି ଆମର ଟିକେ ବାବା କ'ଣ ଜାଣିଛନ୍ତି, କ'ଣ କହିବେ। ଏମିତି ତ ଭିତରକୁ ଅନେକ ଗୁମ୍ଫା ରହିଛି, ବାଟ ବି ରହିଛି ଭିତରକୁ। ଆମେ ଦେଖିବା ପଶିବା ଅସମ୍ଭବ। ଏମିତି ଦୀପ ବି ଜଳା ହେଇଛି, ଦେଖୁଥିବେ ଆପଣମାନେ, ଦୀପ ବି ଜଳା ହେଇଛି। ଏମିତି ଏଇଠି ଘର ଦ୍ୱାର ନାହିଁ, ରହିବା ପାଇଁ କିଛି ଅସୁବିଧା ଅଛି। ତେଣୁ କରିକା ଏଇଠି ନହେଲେ ଏଇଠି ପୁରା ବହୁତ ଆସିକି ପର୍ଯ୍ୟଟକ ଆସିକି ରହି ଦେଖନ୍ତେ। କୁନା ଭାଇ, କୁପଟେ ଗଲେ ଏ ଗୁମ୍ଫା ଭିତରେ। ଇଆଡ଼େ ଆସ ମ। ଏଇଟା ମଶାଣି ଇଏଟା। ତମେ ଆସ ଇଆଡ଼େ। ଆଉ ଉଠେଇ ସାରିଲେ ଆସ। ବାବା, ଆସିଲ। ଏଇଟା କି ଗଦକ ଦେଖିଲ? ଏମିତି ଏଇଟା ସବୁ ଋଷିମାଳର। ଆମେ ପୁରା ଟପକୁ ପହଞ୍ଚି ଯାଇଛୁ, ଗୁମ୍ଫା ଉପରକୁ। କୋଉଠି ଆହୁରି ଟପ୍ ଅଛି, ଆମେ ଅଧାରେ ପହଞ୍ଚି ଅଧାରେ ପହଞ୍ଚିଛୁ କହୁଛନ୍ତି। ଆମେ ଋଷିମାଳ ପର୍ବତର ଅଧାରେ ଆସି ପହଞ୍ଚିଛୁ। ଆଜ୍ଞା ଭାଇ। ଆହୁରି ବହୁତ ବାକି ଅଛି। ଆଉ ଭୁବନେଶ୍ୱର ବାସୀଙ୍କୁ କ'ଣ କହିବେ, ଯୋଉ ଯୋଉ ଖଟ ଯୋଉ ଅଛନ୍ତି, ଆସିକି ଥରେ ଦେଖନ୍ତୁ ଯେତେ। ଆସି ତ ପାରିବେନି କେହି। କାହିଁକି ଆସିପାରିବେନି? ରାସ୍ତା ନାହିଁ ସେମିତି କେବଳ। ଆସି କ'ଣ ବୋଲର ଫୋଲର ଆସିବ ଏଠୁ ଦେଖ ଏତିକି। ବୋଲର ଆସିଲେ ଲୋକ ତ ଚଢିବାର ସୁବିଧା ଥିଲା ନା। ଆଉ ଚଢିବା ପାଇଁ ବି ସିଡ଼ି ଦରକାର, ସବୁ ପାଉଁଛ ଫାଉଁଛ ସବୁ। ପାହାଚ ଦରକାର ବି, ରାସ୍ତା ଦରକାର, ଗଛ। ପାଦ ଚଲା ହଉ, ପିଚୁ ରୋଡ ହଉ, ନହେଲେ ସିମେଣ୍ଟ ରୋଡ ହଉ, କଂକ୍ରିଟ ରୋଡ ହଉ। ହଁ। କଂକ୍ରିଟ। ଏଠି ସବୁ ଏଠି ସରକାର ବି କରନ୍ତୁ ଅତି ଶୀଘ୍ର। ଏଇଟା ଆମ ଓଡ଼ିଶା ଭିତରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ରହିଛି। ଗୋ ବ୍ୟାକ୍, ଚଲ। କୁଆଡେ? ଉପରକୁ। ରହିଯା ଟିକେ। ଏଇଠି କ'ଣ ଅଛି? ବାବା, ଦେଖିଲ ସେଇଟା କି ଗଦ ଗଛ ସେଇ ସେ ହଳଦୀ ଗଦ ଗଛ ନାହିଁ କି ଆମର ସେଠି? ଆବେ ଗଦ ଗଛ। ହଳଦୀ ଗଦ ପା ସିଏ। ଏ ସିଏ କେତେ ପ୍ରକାର ଅଛି ତ ସେମିତି ଗଛ। କେତେ ପ୍ରକାର ନାଗ ଗଦ ଗୋଟେ ଅଛି ନା, ଚମ୍ପା ଗଦ ଗୋଟେ ଅଛି। ଜାଣିପାରିବୁ। ହଁ ବା, ମୂଳଟା କାଢ, ହଳଦୀ ହଳଦିଆ ବାସ୍ନା ହବ। ବାବା।